ଆଜିର ଆଉ ଗୋଟେ ବଡ଼ ଖବର ଆପଣମାନଙ୍କୁ ଜଣାଇବି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ବିଦ୍ୟାଳୟ ଖୋଲିନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଦିନ 10 GB ମାଗଣା ଇଣ୍ଟରନେଟ୍ ଡାଟା ଦେବେ ସରକାର। ଜାଣନ୍ତୁ ସତ୍ୟତା କ'ଣ? ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୈନିକ 10 GB ମାଗଣା ଇଣ୍ଟରନେଟ୍ ଯୋଗାଉଛନ୍ତି, ଯାହାଦ୍ୱାରା ସେମାନେ ଅନଲାଇନ୍ ପରୀକ୍ଷା ଦେଇପାରିବେ ଏବଂ କରୋନା ଭୂତାଣୁ ମହାମାରୀ ମଧ୍ୟରେ ବି ନିଜ ଶିକ୍ଷା ସମାପ୍ତ କରିପାରିବେ। ହ୍ୱାଟ୍ସଆପ୍ରେ ଭାଇରାଲ୍ ହେଉଥିବା ଏହି ମେସେଜରେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ଯୋଗୁଁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି ଓ ଏହି କାରଣରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପ୍ରଭାବିତ ହୋଇଛି। ତେଣୁ ସରକାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଇଣ୍ଟରନେଟ୍ ଦୈନିକ 10 GB ଯୋଗାଇ ଦେଉଛନ୍ତି। ବାର୍ତ୍ତାରେ କୁହାଯାଇଛି ଯେ ସରକାର ଏହା କହୁଛନ୍ତି ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷା ସମାପ୍ତ କରିପାରିବେ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନ୍ ପରୀକ୍ଷା ଦେଇପାରିବେ। ବାର୍ତ୍ତାରେ ଏକ ଲିଙ୍କ ମଧ୍ୟ ଦିଆଯାଇଛି ଏବଂ କୁହାଯାଇଛି ଯେ ଏହି ଲିଙ୍କକୁ ଆପଣ ମାଗଣା ଇଣ୍ଟରନେଟ୍ ପ୍ୟାକ୍ ପ୍ରତିଦିନ 10 GB ପ୍ୟାକ୍କୁ ଫର୍ମ ପୂରଣ କରିପାରିବେ। ଏହି ଭାଇରସ୍ ବାର୍ତ୍ତା ଶେଷରେ ଲେଖାଯାଇଛି ଯେ ଲୋକଙ୍କ ସୁବିଧା ପାଇଁ ଏହି ବାର୍ତ୍ତାକୁ ଯଥାସମ୍ଭବ ଅଂଶୀଦାର ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଏହି ସୁବିଧାର ଲାଭ ପାଇପାରିବେ। ଏହି ବାର୍ତ୍ତା ବା ମେସେଜ ଭାଇରାଲ୍ ହେବା ପରେ ଯେତେବେଳେ କେନ୍ଦ୍ର ସରକାରଙ୍କ PIB ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏହି ବାର୍ତ୍ତାରେ ସତ୍ୟତା ଅନୁସନ୍ଧାନ କଲେ, ସେତେବେଳେ ସେମାନେ ଏହା ନକଲି ବା ଫେକ୍ ନ୍ୟୁଜ୍ ବୋଲି ଜାଣିଲେ। PIB ଫ୍ୟାକ୍ଟରେ ଚେକ୍ ଦର୍ଶାଇଛି ଯେ ଏହି ଦାବି ନକଲି ଅଟେ। ସରକାର ଏଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ସୂଚନା ଥାଉ କି ସରକାରଙ୍କ ପ୍ରେସ୍ ସୂଚନା ବ୍ୟୁରୋ ଅର୍ଥାତ୍ PIB ସୋସିଆଲ ମିଡ଼ିଆରେ ପ୍ରସାରିତ ମିଥ୍ୟା ଖବର ଏବଂ ତଥ୍ୟ ଯାଞ୍ଚ କରିଥାଏ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।